ଓଡ଼ିଶାକୁ ରେଳମନ୍ତ୍ରୀଙ୍କ ନୂଆବର୍ଷ ଭେଟି ଆଜି ନୂଆ ମେମୁ ଟ୍ରେନ୍ ସେବାର ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ଗୋପୀନାଥପୁର ନୀଳଗିରି ପାସେଞ୍ଜର ଲାଇନ୍ର ଏକ ଲୋକାର୍ପଣ, ବେତନଟିଠାରେ ସବ୍ୱେ ଭିତ୍ତିପ୍ରସ୍ତର ସ୍ଥାପନ ସହ ପିଆର୍ଏସ୍ ବୁକିଂ କାଉଣ୍ଟରର ମଧ୍ୟ କରିବେ ଉଦ୍ଘାଟନ। ଦେବଗଡ଼ରେ କେନ୍ଦ୍ର ବିଦ୍ୟାଳୟର ଭୂମିପୂଜନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜବାହର ନବୋଦୟ ବିଦ୍ୟାଳୟରେ ମଲ୍ଟିପର୍ପୋଜ୍ ହଲ୍ ଏବଂ ସ୍ପୋର୍ଟସ୍ କମ୍ପ୍ଲେକ୍ସର ମଧ୍ୟ କରିବେ ଶିଳାନ୍ୟାସ। ଛେଣ୍ଡିପଦାରେ ମା ମହିଷା ମର୍ଦ୍ଦିନୀଙ୍କ ବାର୍ଷିକ ପୂଜା ଉତ୍ସବରେ ଦେବେ ଯୋଗଦାନ। ସନ୍ଧ୍ୟାରେ 25ତମ ତାଲଚେର ମହୋତ୍ସବରେ ମଧ୍ୟ କରିବେ ଯୋଗଦାନ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ସମନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଚତୁର୍ଥ ଥର ପାଇଁ ଇଡିର ସମନ। ତିନିଥର ସମନ ସତ୍ତ୍ୱେ ହାଜର ହୋଇନଥିଲେ କେଜରିୱାଲ। ପ୍ରଚାର ଓ ବାସ୍ତବତାର ଦୋଛକିରେ ବାଟବଣା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଗ୍ରାଉଣ୍ଡ ସର୍ଭେ ଖୋଲିଲା ରାଜ୍ୟ ସରକାରଙ୍କ ପୋଲ, ମାତ୍ର 13% କାର୍ଡଧାରୀ ପାଉଛନ୍ତି ବିଏସ୍କେୱାଇ ଲାଭ। ଦଳୀୟ ପ୍ରଚାର ଅଧିକ, ସେତେ ହିତାଧିକାରୀ ହେଉନାହାନ୍ତି ଉପକୃତ। ବୀରପୁରୁଷଙ୍କୁ ସମ୍ମାନ ଓ ଐତିହ୍ୟ ସୁରକ୍ଷା ଦିଗରେ ରାଜ୍ୟ ସରକାରଙ୍କ ଚରମ ଅବହେଳା। ଅବହେଳିତ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିପୀଠ ପରିଚୟ ଖୋଜୁଛି ପୁରୀର ନେତାଜୀ ଐତିହ୍ୟ ଭବନ। କାଗଜ କଲମରେ ସୀମିତ ପୁନରୁଦ୍ଧାର, କାହିଁକି ଅଟକିଛି 7 କୋଟିର କାମ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ନିମନ୍ତ୍ରଣ। ଆର୍ଏସ୍ଏସ୍ ଓ ବିଏଚ୍ପି ନେତା କଲେ ନିମନ୍ତ୍ରଣ। 22 ତାରିଖରେ ସ୍ୱତନ୍ତ୍ର ଛୁଟି ଘୋଷଣା କଲେ ମରିସସ୍ ସରକାର। ଦିନ 2ଟାରୁ ଅପରାହ୍ନ 4ଟା ଯାଏଁ 2 ଘଣ୍ଟିଆ ଛୁଟି ଘୋଷଣା କଲେ। ଏବଂ ଆଜିଠୁ ବଢ଼ିବ ଶୀତ, 2ରୁ 3 ଡିଗ୍ରୀ ହ୍ରାସ ହେବ ରାତିର ତାପମାତ୍ରା। 15 ତାରିଖ ପର୍ଯ୍ୟନ୍ତ ପରିଲକ୍ଷିତ ହେବ ଘନ କୁହୁଡ଼ି। 0 ଡିଗ୍ରୀ ସେଲସିୟସ୍ରେ ପହଞ୍ଚିଲା ଶିମିଳିପାଳ ଅଭୟାରଣ୍ୟର ଉପର ବାରହକାମୁଡ଼ାର ତାପମାତ୍ରା। 17 ତାରିଖରୁ ବର୍ଷା ସମ୍ଭାବନା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।